ଗତ ଜୁଲାଇ ମାସ 7 ତାରିଖରେ ମଞ୍ଚେଶ୍ୱର ଥାନା ଅଧୀନସ୍ଥ ପଦ୍ମକେଶରୀପୁର ଗାଁରେ ଯେଉଁ ଗଣ୍ଡଗୋଳ ହେଇଥିଲା, ସେହି କେସ୍ର ତଦନ୍ତ ସମୟରେ ଆମେ ଆଉ ଜଣେ ଅଭିଯୁକ୍ତ ବ୍ୟକ୍ତି, ଯାହାଙ୍କ ନାଁ ହେଉଛି ତାପସ ଦାସ, ତାଙ୍କୁ ଧରିବାରେ ସକ୍ଷମ ହୋଇଛୁ। ଏହି ତାପସ ଦାସଙ୍କ ନାଁରେ ଘଟଣାର ତଦନ୍ତ ସମୟରେ ଅଭିଯୋଗ ଆସିଥିଲା କି ସେ ଗାଁରେ ଗଣ୍ଡଗୋଳରେ ସମ୍ପୃକ୍ତ ଥିଲେ ଏବଂ ଅନ୍ୟ ଲୋକମାନଙ୍କୁ ମଧ୍ୟ ଗଣ୍ଡଗୋଳ କରିବା ପାଇଁ ମତେଇଥିଲେ। ସେହି ତଥ୍ୟ ଆଧାରରେ ଆମେ ଅନେକ ଦିନ ହେଲା ତାଙ୍କୁ ଖୋଜୁଥିଲୁ ଏବଂ ଆମକୁ ଆଜି ସେହି କାମରେ ସଫଳତା ମିଳିଛି ଏବଂ ଆମେ ତାପସ ଦାସକୁ ଧରିବାରେ ସକ୍ଷମ ହୋଇଛୁ ଏବଂ ଏହି କେସ୍ ସମ୍ବନ୍ଧରେ ତାଙ୍କୁ ଗିରଫ କରି କୋର୍ଟ ଆଜି ଫରୱାର୍ଡ଼ କରାଯିବ। ଏହା ପୂର୍ବରୁ ମଧ୍ୟ ତାପସ ଦାସ ସେ ଗାଁରେ ବିଭିନ୍ନ ସମୟରେ ଯେଉଁ ଗଣ୍ଡଗୋଳ ହେଉଥିଲା, ସେଥିରେ ତାଙ୍କର ସମ୍ପୃକ୍ତି ଥିବାର ସୂଚନା ଆମକୁ ମିଳିଛି ଏବଂ ଏହା ପୂର୍ବରୁ ମଧ୍ୟ ମଞ୍ଚେଶ୍ୱର ଥାନାରେ 188/24 ଗୋଟେ କେସ୍ ହେଇଥିଲା, ସେହି ପଦ୍ମକେଶରୀ ଗାଁରେ ଗଣ୍ଡଗୋଳ ସମ୍ବନ୍ଧରେ। ସେଇ କେସ୍ରେ ମଧ୍ୟ ସେ ଆରେଷ୍ଟ ଏବଂ ଫରୱାର୍ଡ଼ ହୋଇଥିଲେ। ତାପସର ସାର୍ କଣ ଭୂମିକା କଣ ମାଷ୍ଟରମାଇଣ୍ଡ ସାର୍? କି? ଆଜ୍ଞା? ତାପସର ଭୂମିକା ସାର୍, ଖାଲି ଗଣ୍ଡଗୋଳ ନା ସୁଧ କାରବାର ବି କରେ? ସୁଧ କାରବାର ସେ ନିଜେ କରୁଥିଲେ କିମ୍ବା ସୁଧ କାରବାର ଯିଏ କରୁଥିଲେ ତାଙ୍କୁ ସାହାଯ୍ୟ କରୁଥିଲେ, ତାକୁ ଆମେ ଏବେ ତଦନ୍ତ କରୁଛୁ। ଆଉ କିଛି ଦିନ ପରେ ଆମକୁ ପ୍ରକୃତ ତଥ୍ୟ ମିଳିପାରିବ କି ସେ ପ୍ରକୃତରେ ନିଜ ପଇସା ଲଗେଇ ସୁଧ ଦେଉଥିଲେ ନା ସୁଧ କାରବାରୀଙ୍କ ପାଇଁ କାମ କରୁଥିଲେ। ଗଣ୍ଡଗୋଳର ମୁଖ୍ୟ ସୂତ୍ରଧାର ସେ କି? ମୁଖ୍ୟ ସୂତ୍ରଧାର କେବଳ ଜଣ ବ୍ୟକ୍ତିକୁ କହିଲେ ହେବନି। ଆମେ ବିଭିନ୍ନ ଲୋକଙ୍କ ଉପରେ ଆମ ନଜର ରଖିଛୁ, ଯେଉଁମାନେ ଗାଁରେ ସୁଧ କାରବାର କରୁଛନ୍ତି ଏବଂ ସମୟ ସମୟରେ ଗାଁରେ ଗଣ୍ଡଗୋଳର ପରିସ୍ଥିତି ସୃଷ୍ଟି କରୁଛନ୍ତି। ସାର୍, ଏ ଘଟଣା ପରଠାରୁ କୋଉଠି ଥିଲା, ଲୁଚିଥିଲା ତାକୁ? ଯେଉଁ ବ୍ୟକ୍ତିମାନେ ବିଶେଷ କରି ଗାଁରେ ସୁଧ କାରବାର କରୁଛନ୍ତି ଏବଂ ଯାହା ପାଇଁ ଗାଁରେ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଉଛି, ଏ ଘଟଣା ପରଠୁ ପ୍ରାୟ ସମସ୍ତେ ଅ, ଅ, ବିଭିନ୍ନ ଜାଗାକୁ ଲୁଚିକିନା ପଳେଇଛନ୍ତି ଏବଂ ଏହି ବ୍ୟକ୍ତି ଜଣକ ମଧ୍ୟ ଗାଁର ପାଖ ଅଞ୍ଚଳରେ ହିଁ ଲୁଚିକିନା ରହୁଥିଲେ ଏବଂ ଆମର ଯାହା ବିଶ୍ୱସ୍ତ ସୂତ୍ରରୁ ଯାହା ତଥ୍ୟ ମିଳିଥିଲା, ସେଇ ତଥ୍ୟ ଆଧାରରେ ହିଁ ଆମେ ତାଙ୍କୁ ଗିରଫ କରିଛୁ। ସାର୍, ଅଭିଯୋଗକାରୀଙ୍କ ସଂଖ୍ୟା ବଢିଲାଣି କି ସାର୍? କାହିଁକି ନା ପୋଲିସ ଅପିଲ କରିଥିଲା ଯେ ଯେଉଁମାନଙ୍କର ଅଭିଯୋଗ କରିବା କଥା ସେମାନେ କରନ୍ତୁ। ସଂଖ୍ୟା ବଢୁଛି କି ସାର୍? ଆମେ ଲୋକଙ୍କୁ ଅପିଲ କରିଛୁ କି ଯେଉଁ ଲୋକମାନେ ଏଇ ଘଟଣା ଦ୍ୱାରା ପ୍ରଭାବିତ ହୋଇଛନ୍ତି ଏବଂ ତାଙ୍କୁ ଗାଁରେ ହଇରାଣ କର ହଇରାଣ ହରକତ କରାଯାଉଛି, ସେମାନେ ଆସିକି ରିପୋର୍ଟ ଦିଅନ୍ତୁ। ସେ ଆଧାରରେ ମଧ୍ୟ ଆମକୁ ରିପୋର୍ଟ କିଛି ମିଳିଛି। ଅନ୍ୟ ବ୍ୟକ୍ତିମାନଙ୍କ ଠାରୁ ମଧ୍ୟ ଆମେ ରିପୋର୍ଟ ଗ୍ରହଣ କରିବା ପାଇଁ ଚେଷ୍ଟା କରୁଛୁ। ଯା କେତେଟା ଅଭିଯୋଗ ହେଲାଣି ଏବେ ସୁଦ୍ଧା? ଏବେ ସୁଦ୍ଧା ଆମେ ଚାରୋଟି ରିପୋର୍ଟ ପାଇସାରିଛୁ ଏବଂ ଅନ୍ୟ ପୀଡ଼ିତ ଲୋକମାନଙ୍କୁ ମଧ୍ୟ ଆମେ ଆଇଡେଣ୍ଟିଫାଏ କରୁଛୁ, ଯାହାକୁ ଠାରୁ ଆମେ ରିପୋର୍ଟ ନେଇ ମାମଲା ମାନ ରୁଜୁ କରିପାରିବୁ। ସିଚୁଏସନ କେମିତି ଅଛି ପଦ୍ମକେଶରୀପୁରର ସାର୍? ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ଅଛି। ଗାଁରେ ଶାନ୍ତି ଅଛି। ଗାଁର ଲୋକମାନେ ମଧ୍ୟ ଗାଁକୁ ଫେରିବା ଆରମ୍ଭ ହେଲେଣି ଏବଂ ଆମେ ଚେଷ୍ଟା କରୁଛୁ କେମିତି ଏହି ଶାନ୍ତି ଲମ୍ବା ସମୟ ପାଇଁ ବଜାୟ ରହିବ ଏବଂ ଗାଁରେ ଆଉ ଭବିଷ୍ୟତରେ ଗଣ୍ଡଗୋଳ ଯେପରି ନ ହୁଏ। ଉଭୟ ପକ୍ଷରୁ